ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ଥମିନି ଝାଡ଼ାବାନ୍ତି ଆତଙ୍କ ଅଚଳଗୁଡ଼ା ସହିତ ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପି ଚାଲିଛି ଏ ରୋଗ। ମୁଖ୍ୟତଃ ପାହାଡ଼ ଉପର ଉପାନ୍ତ ଗାଁଗୁଡ଼ିକରେ ଏ ରୋଗ ବ୍ୟାପୁଛି। ଜଙ୍ଗଲୀ ଖାଦ୍ୟ ଏବଂ ଦୂଷିତ ପାଣି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ବନ୍ୟା ଛାଡ଼ିଗଲା ପରେ ଏଭଳି ବ୍ୟାପୁଛି ରୋଗ। ଡାକ୍ତରୀ ଟିମ୍ ଗାଁ ଗାଁ ବୁଲି ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ସେହିପରି କୋରାପୁଟ ଦଶମନ୍ତପୁରରେ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ବର୍ଷା ପରେ ଦଶମନ୍ତପୁରର ଏକାଧିକ ଗାଁରେ ଏବେ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହୋଇଛନ୍ତି। ବିଭିନ୍ନ ଅଞ୍ଚଳରୁ ଲୋକେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ ସପ୍ତାହ ହେଲା ଲଗାଣ ବର୍ଷାରେ ଦଶମନ୍ତପୁରରେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ଝାଡ଼ାବାନ୍ତି ବର୍ତ୍ତମାନ ବ୍ୟାପିଛି। ମାଲକାନଗିରି ଏବଂ କୋରାପୁଟ ଏହି ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ସ୍ଥିତି ଦେଖାଦେଇଥିଲା, ପ୍ରବଳ ବର୍ଷା ହୋଇଥିଲା, ଯାହାପରେ ବନ୍ୟା ସ୍ଥିତି ଦେଖାଦେଇଥିଲା ଏବଂ ଏହାପରେ ଏବେ ଝାଡ଼ାବାନ୍ତି ରୋଗ ବ୍ୟାପିଛି। ଏକାଧିକ ଲୋକେ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଡାକ୍ତରୀ ଟିମ୍ ମେଡିକାଲ ଟିମ୍ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହିତ ଚିକିତ୍ସା କରୁଛି ଏବଂ ନମୁନା ମଧ୍ୟ ପରୀକ୍ଷା କରୁଛି। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ଝାଡ଼ାବାନ୍ତି ଆତଙ୍କ ଏପର୍ଯ୍ୟନ୍ତ ରହିଛି ବା ଥମି ନାହିଁ। ଅଟଳଗୁଡ଼ା ସହିତ ଗୋଟିଏ ପରେ ଗୋଟିଏ ଗାଁକୁ ବର୍ତ୍ତମାନ ଏହି ରୋଗ ବ୍ୟାପି ଚାଲିଛି। ଅନେକ ଲୋକେ ଯାହା ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି, ମୁଖ୍ୟତଃ ପାହାଡ଼ ଉପର ବା ଉପାନ୍ତ ଗାଁଗୁଡ଼ିକରେ ମଧ୍ୟ ଲୋକଙ୍କର ଭିତରେ ଭୟ ରହୁଛି କାହିଁକିନା ଝାଡ଼ାବାନ୍ତି ରୋଗ ବ୍ୟାପିଛି। ସେପଟେ କୋରାପୁଟରେ ମଧ୍ୟ ଗୋଟିଏ ପରେ ଗୋଟିଏ ଗାଁକୁ ମାଡ଼ି ଚାଲିଛି ଝାଡ଼ାବାନ୍ତି। ଅଧିକ ସୂଚନା ପାଇଁ ଆମ ଲକ୍ଷ୍ମୀପୁର ପ୍ରତିନିଧି ଗିରିଧର ଖରା ଆମ ସହିତ ଯୋଡ଼ିଛନ୍ତି। ଗିରିଧର, ଜାଣିବା ପାଇଁ ଚାହିଁବି ଯେ ଏବେ ସ୍ଥିତି କ'ଣ ରହିଛି, ପାଖାପାଖି କେଉଁ କେଉଁ ଗାଁଗୁଡ଼ିକରେ ବର୍ତ୍ତମାନ ଝାଡ଼ାବାନ୍ତି ରୋଗ ବ୍ୟାପିଛି ଏବଂ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ବା ଡାକ୍ତରୀ ଟିମ୍ଙ୍କର ପଦକ୍ଷେପ କେମିତି କ'ଣ ନିଆଯାଉଛି? ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରଶ୍ମି, ଯୋଉ ଘଟଣା ଆମେ କହିପାରିବା, କାରଣ ଗତ ଦିନମାନଙ୍କରେ ଯାହାକି ଲଘୁଚାପ ଜନିତ ବର୍ଷାର ପ୍ରଭାବରେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବିଶେଷ କରି ପ୍ରଭାବିତ ହୋଇଥିଲା ଏବଂ ଏଠାରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ 5 ଫୁଟ ଉଚ୍ଚର ପାଣି ମଧ୍ୟ ପ୍ରବାହିତ ହୋଇଥିଲା ଏବଂ ସେଠାକାର ଅଞ୍ଚଳରେ ଥିବା ଅନେକ ଗାଁ ମଧ୍ୟ ଜଳମଗ୍ନ ଥିଲା, ଯୋଉଥିପାଇଁ କି ମୁଖ୍ୟ ସମସ୍ୟା ହେଲା କି ଆମେ ଯଦି କହିବା ଝାଡ଼ାବାନ୍ତିର ମୁଖ୍ୟ କାରଣ ହେଉଛି ଦୂଷିତ ପାଣି ଦ୍ୱାରା ହିଁ ହୋଇଥିବା ଯାହା ଅନୁମାନ କରାଯାଉଛି ଏବଂ ସୂଚନା ମଧ୍ୟ ମିଳିଛି। ତେବେ ଆପଣ ଯୋଉ କଥା କହିଲେ ସ୍ଥିତି କ'ଣ, ବର୍ତ୍ତମାନ ଦେଖନ୍ତୁ ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ରୋଗୀମାନେ ଯୋଉ ଆସିଛନ୍ତି, ସଦର ବ୍ଲକରୁ ହିଁ 4 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଜଣଙ୍କୁ ଦଶମନ୍ତପୁର ମେଡିକାଲରେ ମୋଟ 4 ଜଣଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ଅତି ସଙ୍କଟପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗିରିଧର ଖରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅନେକ ସ୍ଥାନରେ ଯେହେତୁ ବର୍ତ୍ତମାନ ଝାଡ଼ାବାନ୍ତି ରୋଗ ବ୍ୟାପିଛି, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତୁରନ୍ତ କିଭଳି ଭାବରେ ରୋଗକୁ କଣ୍ଟ୍ରୋଲ କରାଯାଇ ପାରିବ ବା ଚିକିତ୍ସା କେମିତି ସଠିକ୍ ଭାବରେ କରାଯାଇ ପାରିବ ସେ ନେଇ ଧ୍ୟାନ ଦେଉଛି ସ୍ୱାସ୍ଥ୍ୟ ବିଭାଗ।